ମଣ୍ଡିରେ ଚାଲିଛି ମିଲର୍ସ ରାଜ। ମିଲର୍ସ ମାନଙ୍କ ସହ ହାତ ମିଳାଇଛନ୍ତି ଶାସକ ଦଳର ନେତା ମନ୍ତ୍ରୀ ବିଧାୟକ। ଚାଷୀଙ୍କୁ କରାଯାଉଛି ଶୋଷଣ, ଆଉ ଚାଷୀଙ୍କୁ ଶୋଷି ପଞ୍ଚାୟତ ନିର୍ବାଚନ ପାଇଁ 500 କୋଟିର ପାଣ୍ଠି ସଂଗ୍ରହରେ ଲାଗିଛି ଶାସକ ବିଜୁ ଜନତା ଦଳ ସରକାର। ଆଜି ଏପରି ସଙ୍ଗୀନ ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି, ମିଲର୍ସମାନଙ୍କ ସହ ମିଶି ଧାନ କିଣାବିକାରେ ରାଜ୍ୟ ବିଜେଡି ସରକାର 500 କୋଟି ଟଙ୍କା ଲୁଟ୍ ପାଇଁ ଭିତ୍ତିଭୂମି ତିଆରି କରିଛନ୍ତି। କେନ୍ଦ୍ର ସରକାର 64 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣିବା ପାଇଁ 20,000 କୋଟି ଟଙ୍କା ଦେଇଛନ୍ତି, ହେଲେ ରାଜ୍ୟ ସରକାର ଓଡ଼ିଶାରେ ମାତ୍ର 1800 ମଣ୍ଡି ଖୋଲିଛନ୍ତି, 11ଟି ଜିଲ୍ଲାରେ ମଣ୍ଡି ଖୋଲିନାହାନ୍ତି, ଅନ୍ୟ ଜିଲ୍ଲାଗୁଡ଼ିକରେ ପୂର୍ଣ୍ଣାଙ୍ଗ ଭାବେ ମଣ୍ଡି ଖୋଲାଯାଇନାହିଁ। ଗତଥର 5,900 ମଣ୍ଡି ଥିଲା। ଟୋକନ ଅବ୍ୟବସ୍ଥା କାରଣରୁ ମିଲର୍ସ, RMC ଏବଂ ପାକ୍ସ ଅଧିକାରୀମାନେ ମଧୁଚନ୍ଦ୍ରିକା କରୁଛନ୍ତି। ଯେଉଁ ଚାଷୀ ଅମଳ କରିଛି ତାକୁ ଟୋକନ ଦେଇଛନ୍ତି, ହେଲେ ଯେଉଁ ଚାଷୀର ଧାନ ନାହିଁ ତାକୁ ଟୋକନ ଦେଇନାହାନ୍ତି। ସାରା ରାଜ୍ୟରେ କଟନୀ ଛଟନୀ ଚାଲିଛି, ଚାଷୀ 1940 ଟଙ୍କାର MSP ପାଉନାହିଁ। ଯଦି ରାଜ୍ୟ ସରକାରଙ୍କ ସତ୍ସାହସ ଅଛି ତେବେ ମିଲର୍ସମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଆହ୍ୱାନ କରିଛନ୍ତି ପ୍ରଦୀପ ପୁରୋହିତ। ଏହା ପୂର୍ବରୁ ବିଜେପିର ଏକ ପ୍ରତିନିଧି ଦଳ ମଧ୍ୟ ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋୟଲଙ୍କୁ ଭେଟି ରାଜ୍ୟରେ ଚାଲିଥିବା ଚାଷୀ ଶୋଷଣର ଦସ୍ତାବିଜ ସମ୍ପର୍କିତ ସ୍ମାରକପତ୍ର ପ୍ରଦାନ କରିଥିଲେ। 500 କୋଟି ଟଙ୍କା କିଭଳି ଲୁଟ୍ କରିବେ ମିଲର୍ସ ମାନେ, ତାର ସବୁ ପ୍ରକାର ଭିତ୍ତିଭୂମି ଓଡ଼ିଶା ସରକାର ପ୍ରସ୍ତୁତ କରିସାରିଛି। ଓଡ଼ିଶା ସରକାର ଚାଷୀଙ୍କ ସହ ନୁହଁ, ଓଡ଼ିଶା ସରକାର ମିଲର୍ସଙ୍କ ସହ ଅଛି। ଯଦି ଓଡ଼ିଶା ସରକାର ଓଡ଼ିଶାର ଚାଷୀଙ୍କ ସହ ଅଛନ୍ତି ତାହେଲେ ସର୍ବନିମ୍ନ ସହାୟକ ମୂଲ୍ୟ 1940 ଟଙ୍କା ଯୋଗାଇ ଦେବାର ମୁଖ୍ୟ ଭୂମିକା ଓଡ଼ିଶା ସରକାର ନିଅନ୍ତୁ। ଯେଉଁ ମିଲର୍ସ ମାନେ 8 କେଜି 10 କେଜି କଟନୀ ଛଟିରି କରୁଛନ୍ତି ତାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତୁ। ସେପଟେ ବିଜେପିର ଅଭିଯୋଗକୁ ଏଡ଼ାଇବାକୁ ଯାଇ ଚାଷୀ ଶୋଷଣର ଗୁମର ଖୋଲି ଦେଇଛନ୍ତି ଖୋଦ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ର କହିଛନ୍ତି ସିଷ୍ଟମକୁ ନେଇ ଅନେକ କଥା କହୁଥିବା ଲୋକମାନେ ଜାଣି ରଖିବା ଦରକାର। ପାଇଲଟ ପ୍ରକଳ୍ପ ଭାବେ ଆମେ ଏଥର ସାଟେଲାଇଟ୍ ସର୍ଭେ କରିଛୁ, ଯାହାଦ୍ୱାରା ଏଥିରେ 26,000+ ଏଣ୍ଟ୍ରି ବା ଭୂତ ଚାଷୀ ବାହାରିଛନ୍ତି। ଏହା କରିବା ଦ୍ୱାରା ଆମେ 1600 କୋଟି ଟଙ୍କା ସେଭ୍ କରିଛୁ, ଆଉ ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ। ଆମର ଟୋକନ ବ୍ୟବସ୍ଥା ଏବଂ ଟେକ୍ନୋଲୋଜି ଦୃଷ୍ଟିରୁ ଏହା ସୁଚାରୁ ରୂପରେ ଚାଲିଛି ଏବଂ ଭଲ ଭାବରେ ଚାଲିଛି। ଭାଇ, ଚୋରକ ସାରେ ନଜର ଆତେ ହେଁ ଚୋର, ତେଣୁକରି ତାଙ୍କ କଥା କାହିଁ କହିବି, ଯିଏ ସେଇ ଧନ୍ଦାରେ ଥାଆନ୍ତି ତାଙ୍କର ନଜର ମଧ୍ୟ ସେଇଆ ରହିବ। ଯଦି କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ଅଛି ଆଣନ୍ତୁ, ୱି ଆର୍ ରେଡ଼ି ଟୁ ଫେସ୍ ଇଟ୍। ମଣ୍ଡିରେ କାନ୍ଦୁଛି ଚାଷୀ, ଚାଷୀ ହେଉଛି ଶୋଷଣର ଶିକାର। କଟନୀ ଛଟନୀ ନାଁରେ ଚାଷୀଙ୍କୁ ଲଗାଯାଉଛି ଚୂନ, ଆଉ ଏହାକୁ ନେଇ ଏବେ ମୁହାଁମୁହିଁ ଶାସକ ବିରୋଧୀ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।